ପିଲାମାନେ, ଆଜି ଆମେ ଏକ ନୂଆ ବିଷୟରେ ଏକ ଭିଡ଼ିଓ ଦେଖିବା। ତ ଚାଲ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ କହିଲ, ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରୁ? ହଁ, ଠିକ୍ କହିଲ ତୁମେ। ଜଳକୁ ଆମେ ପିଇବା ପାଇଁ, ରୋଷେଇ କାର୍ଯ୍ୟ ପାଇଁ, ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, ଗଛରେ ପାଣି ଦେବା ପାଇଁ, ବାସନ ସଫା କରିବା ପାଇଁ ଇତ୍ୟାଦି କାମ ପାଇଁ ବ୍ୟବହାର କରିଥାଉ। ତ କହିଲ ପିଲାମାନେ, ଆମେ ଜଳ କେଉଁଠାରୁ ପାଇଥାଉ? ହଁ, ଠିକ୍ କହିଲ। ଜଳ ଆମେ ନଦୀ, ପୋଖରୀ, କୂଅ, ନଳକୂଅ, ସମୁଦ୍ର, ଝରଣା, ବର୍ଷା ବା ବାଦଲ ଠାରୁ ପାଇଥାଉ। ତ ଠିକ୍ ଅଛି ପିଲାମାନେ, ସବୁ ତ କହିଦେଲ। ତ ପିଲାମାନେ କହିଲ, ଆମର ଜଳ ଦୂଷିତ ହୁଏ କିପରି? ତ ଆଜି ଆମେ ପଢ଼ିବା ଜଳ କିପରି ଦୂଷିତ ହୁଏ। ପ୍ରଥମେ ଆମେ ଦେଖିବା ନଦୀ, ପୋଖରୀ ଓ ସମୁଦ୍ର ଜଳ କିପରି ଦୂଷିତ ହୁଏ। ନଦୀରେ ଯଦି ଗାଈ, ଗୋରୁ ଏବଂ ପଶୁମାନଙ୍କୁ ଗାଧେଇବା, କଳକାରଖାନାର ବ୍ୟବହୃତ ଦୂଷିତ ଜଳ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୋଇଥାଏ। ନଦୀ ଜଳରେ ଲୁଗା ସଫା କରିବା ଦ୍ୱାରା, ନାଳ ନର୍ଦ୍ଦମାର ପାଣି ନଦୀକୁ ଛାଡ଼ିବା ଦ୍ୱାରା, ଗଣେଶ ପୂଜା ବା ସରସ୍ୱତୀ ପୂଜା ପରେ ବ୍ୟବହୃତ ମୂର୍ତ୍ତି ଓ ଆବର୍ଜନାକୁ ନଦୀରେ ଭସାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଆହୁରି ମଧ୍ୟ ଅଛି ପିଲାମାନେ, ନଦୀରେ ଜୀବଜନ୍ତୁ ଏବଂ ମନୁଷ୍ୟର ମୃତଦେହକୁ ପକାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷାରେ ପାଣି ସହ ମିଶି ଯାଇ ନଦୀରେ ମିଶିଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ନଈକୂଳରେ ମଳ ତ୍ୟାଗ କଲେ, ମୂତ୍ର ତ୍ୟାଗ କଲେ ଓ ନଈକୂଳରେ ଅଳିଆ ଆବର୍ଜନା ଇତ୍ୟାଦି ପକାଇବା ଦ୍ୱାରା ମଧ୍ୟ ନଦୀ ଜଳ ଦୂଷିତ ହୁଏ। ତ ପିଲାମାନେ, ସମସ୍ତେ ତ ଜାଣିଲ ନଦୀ ଜଳ କିପରି ଦୂଷିତ ହୁଏ। ବର୍ତ୍ତମାନ ଆମେ ଜାଣିବା କୂପ, ନଳକୂପର ଜଳ କିପରି ଦୂଷିତ ହୁଏ। କୂଅ ବା ନଳକୂଅ ପାଖରେ ଲୁଗା ସଫା କରିବା ଦ୍ୱାରା, ବାସନ ମାଜିବା ଦ୍ୱାରା, କୂଅରେ ଅଳିଆ ଆବର୍ଜନା ପକାଇବା ଦ୍ୱାରା, କୂଅ ପାଖରେ ପାଇଖାନା ତିଆରି କଲେ ମଧ୍ୟ କୂଅର ଜଳ ଦୂଷିତ ହୋଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କୂଅରେ ଘୋଡ଼ଣୀ ନଦେଲେ ପାଖରେ ଥିବା ଗଛର ପତ୍ର ଓ ଡାଳ କୂଅ ଜଳରେ ପଡ଼ି ତାହା ପଚି କୂଅ ଜଳକୁ ମଧ୍ୟ ଦୂଷିତ କରିଦିଏ। ୱେଲ୍ ପିଲାମାନେ, ଆଜି ଆମେ ପଢ଼ିଲେ ଜଳ ଆମର କେଉଁ କେଉଁ କାମରେ ବ୍ୟବହାର ହୁଏ ଏବଂ ଜଳ ଆମକୁ କେଉଁଠାରୁ ମିଳେ ଏବଂ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଆଜି ପଢ଼ିଲେ। ତ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଜଳ ଦୂଷିତ ହେଲେ ଆମର କ'ଣ କ'ଣ ସବୁ ଅସୁବିଧା ହୁଏ, ଏହାର ନିରାକରଣ ଏବଂ ଏହାକୁ କିପରି ଆମେ ପାନୀୟ ଉପଯୋଗୀ କରିପାରିବା, ତାହା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ତ ପିଲାମାନେ, ଆଜି ପାଇଁ ଏତିକ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନଙ୍କୁ ଏମିତିକା ଭିଡ଼ିଓ ଭଲ ଲାଗୁଛି। ତ ମୁଁ ଏଇ ଭିଡ଼ିଓର ଗୋଟେ ସିରିଜ୍ ବି ନେଇ ଆସିବି। ଏହି ଗପ ମାଧ୍ୟମରେ ଆପଣମାନଙ୍କୁ ଆମ ଭାରତର ଇତିହାସ, ଆମ ଓଡ଼ିଶାର ଇତିହାସ ସହିତ ପରିଚିତ କରାଇବି। ଯଦି ଫ୍ରେଣ୍ଡସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ର ଠିକ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣ ନିଶ୍ଚୟ ଦାବି ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଏହି ଚ୍ୟାନେଲର ସମସ୍ତ ଅପଡେଟେଡ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ। ଚାଲିଲି ମୁଁ, ବାଏ ବାଏ, ଟେକ୍ କେୟାର।